ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ଅଞ୍ଚଳରେ ବାଲି ଲୁଟ୍, କାହା ଛତ୍ରଛାୟାରେ ବିନା ୱାଇ ଫର୍ମରେ ହେଉଛି ବାଲି ଚଲା, ପ୍ରଶାସନ ଓ ବିଧାୟକଙ୍କ ମିଳିଭଗତରେ ବାଲି ଲୁଟ୍ ଅଭିଯୋଗ, ବେଆଇନ ବାଲି ଚାଲାଣ ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଏହି ନଦୀବନ୍ଧ ଦେଇ ପ୍ରତିଦିନ ଶହ ଶହ ହାଇୱା ମାଧ୍ୟମରେ ପଡ଼ୋଶୀ ଜିଲ୍ଲାକୁ ହେଉଛି ବାଲି ଚଲାଣ। ଯାଜପୁର ତହସିଲ ଅନ୍ତର୍ଗତ ବୁଢ଼ା ଓ ବୈତରଣୀ ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ଚାଲାଣ ହେଉଛି। ଏତେ ସଂଖ୍ୟାରେ ବାଲି ଲୋଡ୍ ହାଇୱା ପ୍ରତିଦିନ ଚଳାଚଳ କରିବା ଯୋଗୁଁ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଲାଣି। ବନ୍ଧ ରାସ୍ତାରେ ବିଭିନ୍ନ ସ୍ଥାନରେ ଖାଲଖମା ଭର୍ତ୍ତି ହୋଇଗଲାଣି। ସ୍ଥାନୀୟ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ଅଥଚ ପ୍ରଶାସନ ଚୁପ୍। କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଏହା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେପି। ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି ଯୁବମୋର୍ଚ୍ଚା ସଦସ୍ୟ ଓ ସ୍ଥାନୀୟ ଲୋକେ ବାସୁଦେବପୁର ନିକଟରେ ରାସ୍ତାରୋକ କରିବା ସହ ହାଇୱାଗୁଡ଼ିକୁ ଅଟକାଇ ରାସ୍ତା କଡ଼ରେ ବାଲି ଅନଲୋଡ୍ କରାଇଥିଲେ। ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କର ମିଳିଭଗତରେ ବାଲି ଲୁଟ୍ ହେଉଥିବା ଅଭିଯୋଗ କରିଛି ବିଜେପି। ଯେଉଁ ଅସାଧୁ ମେଣ୍ଟ ଏଠିକା ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ, ସ୍ଥାନୀୟ କୁଜି ନେତା ବିଜେଡ଼ିଙ୍କର ଯେଉଁ ଅସାଧୁ ମେଣ୍ଟ ଯେଉଁ ଚୋରା ଚାଲାଣ ଚାଲିଛି, ତା ପ୍ରତିବାଦରେ ସେଟା ବନ୍ଦ କରିବା ପାଇଁ ଆଜି ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି ଆଉ ବିଜେପି ତାକୁ ସହଯୋଗ କରୁଛି। ଗ୍ରାମବାସୀଙ୍କର ଆୱାଜ କେମିତି ପଲ୍ଲୀଠୁ ନେଇକି ଦିଲ୍ଲୀ ପାଖରେ ପହଞ୍ଚି ପାରିବ, ଏ ଯେଉଁ ଚୋରିକି କେମିତି ରୋକାଯାଇପାରିବ, ବିଜେପି ତା ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳରେ ଚାଲିଛି ଏହି ବେଆଇନ ବାଲି ଚାଲାଣ। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସଂଖ୍ୟକ ହାଇୱା ପ୍ରତିଦିନ ବିନା ୱାଇ ଫର୍ମରେ ବାଲି ପରିବହନ କରୁଛନ୍ତି। ନା ଡ୍ରାଇଭରଙ୍କର ଚେକିଂକୁ ଭୟ ଅଛି, ନା କେବେ ସେମାନେ ଧରା ପଡ଼ିଛନ୍ତି। ତିନି ତିନିଟି ଥାନା ଓ ଦୁଇ ଦୁଇଟି ତହସିଲ ଏରିଆ ପାର ହୋଇ ସେମାନେ ବିନା ୱାଇ ଫର୍ମରେ ବେଆଇନ ବାଲି ଚାଲାଣ କରୁଛନ୍ତି, କିନ୍ତୁ କେଉଁଠାରେ ବି ଚେକିଂ ନାହିଁ। କିଏ ଦେଉଛି ବାଲି ମାଫିଆଙ୍କୁ ସୁରକ୍ଷା? କାହା ଛତ୍ରଛାୟାରେ ଚାଲିଛି କୋଟି କୋଟି ଟଙ୍କାର ବାଲି ଲୁଟ୍? ୱାଇ ଫର୍ମ କଥା ଆଜ୍ଞା ଆମେ ଜାଣିନୁ। ଆମର ଖାତାରେ ଲେଖି ଦଉଛନ୍ତି, ଆମେ ପଳେଇ ଆସୁ, ସାଇନ ମାରିବୁ ପଳେଇ ଆସୁ। ୱାଇ ଫର୍ମ ତ ମାଗିଲେ ଦେଲେନି ଆଉ, ସରି ଯାଇଛି ଆଉ। ଭଦ୍ରକ ସେମିତି ତ ମୁଁ ଏଇ ଦୁଇ ଟ୍ରିପ୍ରେ ଆସିଛି ଆଉ, ସେମିତି ମୁଁ ଦୁଇ ଟ୍ରିପ୍ରେ ଆସିଛି ଆଉ। ଆଜ୍ଞା, ଏଇଟା ପାର୍ଟିଙ୍କର କାମରେ ଯାଉଛି ଆଉ। ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀର ବୁଢ଼ା ପୋଲ, ବୁଢ଼ା ବନ୍ଧର ରାସ୍ତା। ଆଉ ଏ ରାସ୍ତାକୁ କିଛି ମାସ ପୂର୍ବରୁ ପୂର୍ତ୍ତ ବିଭାଗ କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ କରିଥିଲା। ହେଲେ ପୂର୍ତ୍ତ ବିଭାଗ ବି ଜାଣିଥିଲା ଏ ରାସ୍ତା ଖୁବ୍ ଶୀଘ୍ର ଫାଟିଯିବ, ସେଥିପାଇଁ ନିମ୍ନମାନର କାମ ମଧ୍ୟ କରାଯାଇଥିଲା, ଯାହାର ଦୃଶ୍ୟ ଏବେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏବଂ ଏଭଳି ସ୍ଥିତି ଏଥିପାଇଁ ହେଇଛି, ଭାରି ମାତ୍ରାରେ ଏଠି ଚୋରାଚାଲାଣ କରାଯାଉଛି ଲଘୁ ଖଣିଜ ସମ୍ପଦ, ଯାହାକୁ ଜାଣିକି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ନେତା ସମସ୍ତେ ଚୁପ୍। ମାଫିଆ ନଦୀରୁ ବେଆଇନ ବାଲି ଉଠାଇ ନଦୀବନ୍ଧର ଅବସ୍ଥା ଏପରି କରିଦେଇଛନ୍ତି ଯେ ଲୋକେ ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ଏ ବନ୍ଧ ଦେଇ ଜେଆସ କରୁଥିବା ଛାତ୍ରଛାତ୍ରୀଙ୍କ ଅବସ୍ଥା ଆହୁରି ସାଙ୍ଘାତି। ଟେମ୍ପୋରାରି ଲିଜ୍ ଆଧାରରେ ସେ ଘାଟକୁ ନେଇକି ଏକ ଜୈନିକ ବାଲି ମାଫିଆ ନେଇକି ସେ ଘାଟକୁ ଚଲାଉଛନ୍ତି, ଯାହା ଯୋଗୁଁ କାଲି ପ୍ରୟାସ କରିଛି ବାଲି ରାସ୍ତା ଉପରେ ଢାଳି ଦେଇଛି। ନିଶ୍ଚିତ ମୁଁ ସାଧୁବାଦ ଜଣାଉଛି ବିଜେପିର ଯୁବମୋର୍ଚ୍ଚାର ଏପରି ଉଦ୍ୟମକୁ, ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛି। ବହୁତ ରାସ୍ତାରେ ଏମିତି ଅବସ୍ଥା ହେଲା ମାନେ ଯିବା ଆସିବାକୁ ଚଲାଇବା ପାଇଁ ବହୁତ ହଇରାଣ ହେଉଛନ୍ତି, ସ୍ପିଡ୍ ଚଲାଉଛନ୍ତି, ଏମିତି ଚଲାଇକି ଯାଉଛନ୍ତି, ଆମର ବି ବହୁତ ହଇରାଣ ହେଉଛୁ ଏମିତି ଚଲାଇଗଲେ। ସବୁ ଜାଣି କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶଙ୍କର ଏ ବେଆଇନ ବାଲି ଚାଲାଣ ପଛରେ କ'ଣ ଭୂମିକା? କେମିତି ବିନା ୱାଇ ଫର୍ମରେ ବେଧଡ଼କ ଭାବେ ଏତେ ଦୂର ଚାଲାଣ ହେଉଛି ବାଲି? ଏ ବେଆଇନ କାରବାରର ସର୍ଦ୍ଦାର କିଏ? କାହା ଛତ୍ରଛାୟାରେ ଚାଲିଛି ବାଲି ଲୁଟ୍? କେବେ ହେବ ବେଆଇନ ବାଲି ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ ନ୍ୟୁଜ୍।
जदि आपण को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।